ତିତିଲି କୁ ପୁରିଲାଣି 3 ବର୍ଷ ମୁରୁଡ଼ି କୁପୁଡ଼ା ପୋଲ ନିର୍ମାଣ କେବେ ବାତ୍ୟାରେ ଭୁଶୁଡ଼ି ପଡ଼ିଥିଲା ସମ୍ପୂର୍ଣ୍ଣ ବ୍ରିଜ ଦବି ଗଲାଣି ବିକଳ୍ପ ବାଇପାସ ରାସ୍ତା 2018 ମସିହା ଅକ୍ଟୋବର ମାସ ସାମୁହିକ ଝଡ଼ ତିତିଲି ରଚିଥିଲା ତାଣ୍ଡବ ଦାରିଙ୍ଗବାଡ଼ି ଓ ରାଇକିଆ ବ୍ଲକ ସୀମା ମଧ୍ୟରେ ଥିବା ମୁରୁଡ଼ି କୁପୁଡ଼ା ପୋଲ ସମ୍ପୂର୍ଣ୍ଣ ଧୋଇଯାଇଥିଲା ଯାହାର ବିକଳ୍ପରେ ଗୋଟିଏ ପାର୍ଶ୍ୱରେ ବାଇପାସ ରାସ୍ତା କରାଯାଇଥିଲା ସେହି ଦିନଠୁ ସେହି ବାଇପାସ ରାସ୍ତାରେ ଛୋଟଠୁ ଆରମ୍ଭ କରି ବଡ଼ ବସ୍ ଯାତାୟତ କରୁଛି ଦାରିଙ୍ଗବାଡ଼ିଠାରୁ ଭୁବନେଶ୍ୱର ବ୍ରହ୍ମପୁର ଆଦି ସ୍ଥାନକୁ ରାତ୍ରିକାଳୀନ ବସ୍ ଯାତାୟତ ସହ ଫୁଲବାଣୀ ଏବଂ ବ୍ରହ୍ମପୁରକୁ ଅନେକ ବସ୍ ଯାତାୟତ କରୁଛି ତେବେ ତିତିଲିକୁ 3 ବର୍ଷରୁ ଅଧିକ ଦିନ ବିତି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ପୋଲ ନିର୍ମାଣ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ବର୍ଷା ଆସିଲେ ଧୋଇକି ପଳାଉଛି ଲୋକ ଯିବା ଆସିବା ଗାଡ଼ି ଘୋଡ଼ା ଅସୁବିଧା ହେଉଛି ଏତେ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ କ'ଣ ଦେଖୁଛି ନା ନାହିଁ ଏଇଟା ଆମର ଇଏ ଶୁଗୁଡ଼ାଡ଼ି ପଞ୍ଚାୟତ ବାଡ଼ା ପଞ୍ଚାୟତ ଦାରିମାଡ଼ି ବ୍ଲକ ରାଇକିଆ ବ୍ଲକ ଏତିକି ଆମର ଚଳଚାଳନ ଚାଲିଛି ଆଉ ତିତିଲିରେ ବାତ୍ୟାରେ ପୁରା ଭାଙ୍ଗି ଯାଇଛି ଆଜ୍ଞା ଆଉ 4 ବର୍ଷ ହେଲାଣି ଆଉ ଡାଇଭର୍ସନଟା କରିଛନ୍ତି ସେଇଟା ବି ମାଟି ଇଏ ହେଲେ ପୁରା ଭାଙ୍ଗି ଯାଉଛି ଆଉ ତାପରେ ଆମେ ବି ଅଟୋ ଚାଳକ ଲୋକ ପେଟ ପୋଷିବା ପାଇଁ ବୋଲି ରାସ୍ତାରେ ଯାଉଛୁ କିନ୍ତୁ ସେ ମାଟିଟା ଦବି ଯାଉଛି ଆମେ ହଇରାଣ ସମ୍ମୁଖୀନରେ ପଡ଼ୁଛୁ ସରକାର ପାଖରେ ଏଇଟା ଆମର ଯଦି ପୋଲ ହୁଅନ୍ତା ଯାହା ହେଲେ ବି ଆମ ଗାଡ଼ି ପାଡ଼ି ଯାହା ହେଲେ ବି ଆମେ ଚଲାଇବା ସୁବିଧା ହୁଅନ୍ତା ଲୋକ ଯିବା ଆସିବା ଯାତାୟତ ବି ଠିକ୍ ହେବ ଏହି ପୋଲ ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି ହେଲେ ପୋଲ ନିର୍ମାଣ ହେଉନଥିବାରୁ ବିପଦ ସଂକୁଳ ଅବସ୍ଥାରେ ବାଇପାସ ରାସ୍ତାରେ ଯାତାୟତ କରୁଛନ୍ତି ଯେଉଁ ରାସ୍ତା ଏବେ ଦବି ଗଲାଣି ଆଉ ବର୍ଷାରେ ବାଇପାସ ରାସ୍ତାର କିଛି ଅଂଶ ଧୋଇ ହୋଇଗଲେ ମାଟି ପଥର ପକାଇ ବିଭାଗୀୟ ଅଧିକାରୀ କାମ ସାରି ଦେଉଛନ୍ତି ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ ଆମର ତ ହେଲାଣି 4-5 ବର୍ଷ ହେଲାଣି ପୋଲଟା ଭାଙ୍ଗି ଯାଇଛି ସବୁ ଦାରିମବାଡ଼ି ଆମ ରାଇକିଆ ଲୋକ ଗାଡ଼ି ଭଡ଼ା ଗାଡ଼ି ଗୁଡ଼ା ଯିବା ଆସିବା ହୋଇପାରୁନାହିଁ ଲୋକ ବି ସେ ଡାଇଭର୍ସନ୍ କରିଛନ୍ତି ବର୍ଷା ଆସିଲେ ଧୋଇ ଯାଉଛି ଲୋକ ବେଶୀ ହଇରାଣ ହେଉଛନ୍ତି ଯାହା ହେଲେ ମଧ୍ୟ ସରକାର ଯାହା ହେଲେ ମଧ୍ୟ ଟିକେ ଦୟା କରିଲେ ଆମେ ଟିକେ ଉପକୃତ ହୋଇକରି ଆମେ ଚାଲାବୁଲ ହେବୁ ଆଜ୍ଞା ଏଇଠି ମୁଢ଼ି କୁପଡ଼ାରୁ ଆମର ପୋଲ ଭାଙ୍ଗି ଯାଇଛି ଏଇଠି ମହା ଭିତରୁ ହେଲା ସେଇଟା ଆମର ଗାଡ଼ି ଯିବା ଆସିବାର ଅସୁବିଧା ଅଛି ଯିବା ଏଇଠି ହେଉନାହିଁ ତ ଆଉ ଗାଡ଼ି ବି ଯାଉନାହାନ୍ତି ଡ୍ରାଇଭର୍ସନ୍ କରୁଛନ୍ତି ଡ୍ରାଇଭର୍ସନ୍ ବି ସେଇଟା ମାଟି ଧୋଇକି ପଳାଉଛି ଅସୁବିଧା ହେଉଛି ଭୁବନେଶ୍ୱର ଗାଡ଼ି ଯାକ ସବୁ ଆଇକି ହେଲା ଏଠି ପ୍ରଶ୍ନ ତିତିଲି ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କୁଆଡ଼େ ଗଲା କାହିଁକି ମୁରୁଡ଼ି କୁପୁଡ଼ା ପୋଲ ପ୍ରତି ବିଭାଗର ଦୃଷ୍ଟି ପଡ଼ୁନି ଅଞ୍ଚଳବାସୀଙ୍କ ସମସ୍ୟା କ'ଣ ପଡ଼ୁନି ରାଜ୍ୟ ସରକାରଙ୍କ ଆଖିରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍